ଆଜି ଏମିତି ବର୍ଷା ଢାଳିଲା ତାକୁ ଦେଖି ମୁଁ ଡରିଗଲି। ସକାଳୁ ଉଠି ନାସ୍ତା କରିସାରି ମୁଁ କ'ଣ ରୋଷେଇ କରିବି ବୋଲି ଭାବିଲି। ମନେ ପଡ଼ିଲା କି ପରିବା ଆସିଛି ତ ପରିବା ରୋଷେଇ କରିଦେବା। ପ୍ରଥମେ ଭାତ ବସାଇ ଦେଇ ପରିବା ଆଣି କାଟିବାକୁ ବସିଗଲି। କାଟାକୁଟି ହେଇଗଲା। ଏବେ ଆମେ ଯିବା ରୋଷେଇ କରିବା ପାଇଁ। ଚାଲୋ ଆଡ଼ାକ। ତାପରେ କୁନ୍ଦୁରି ଭଜା ଆରମ୍ଭ କରିଦେଲେ। ଦେଖିଲା ବେଳକୁ ଭାତ ଫୁଟିଲାନି। ତ ଆଜିର ଆଇଟମ୍ ହେଲା ଫୁଲକୋବି ଝୋଳ କୁନ୍ଦୁରି ଆଳୁ ଭଜା। ତ ଆମର କୁନ୍ଦୁରି ଆଳୁ ଭଜା ହେଇଗଲା। ଅଦା ରସୁଣ ପେଷ୍ଟ ବି କରି ଆଣିଲେ। ତ ଫୁଲକୋବି ଆଳୁ ଭାଜିଦେବା। ତାପରେ ବାହାରକୁ ଯାଇ ଦେଖିଲା ବେଳକୁ ବର୍ଷା ଖାଲି ଧୋଉଛି। ତାକୁ ଦେଖି ମୁଁ ନିଜେ ଧୋଇଗଲି କି ଆଜି ବି ସିଟ୍ ମୁଁ ଡ୍ୟୁଟି କେମିତି ଯିବି। ତାରି ଭିତରେ ରୋଷେଇ କରିସାରି ଯାଇକି ଗାଧୋଇ ଆସିଲି। ଗାଧୋଇ ଆସି ଖାଇବା ପାଇଁ ବସିଗଲି କି ବି ସିଫ୍ଟ ଯିବାର ଅଛି ଜଲ୍ଦି ଖାଇଦେବା। ତାପରେ ଦେଖିଲା ବେଳକୁ ବର୍ଷା ଛାଡ଼ି ଯାଇଛି। ଟିକେ ରେଷ୍ଟ ନେଲେ ଡ୍ୟୁଟି ପାଇଁ ବାହାରି ପଡ଼ିଲେ। ବାହାରି ପଡ଼ି ବାଇ ବାଇ ଆମେ ଡ୍ୟୁଟି ଚାଲିଲେ। ତାପରେ ରୁମ୍ର କବାଟ ମାରି ଡ୍ୟୁଟି ପାଇଁ ଆମେ ଚାଲିଲେ। ତ JSW ଭୂଷଣରେ ଆମ ବାଲେଶ୍ୱରରୁ କେଉଁ ଭାଇମାନେ ଜବ୍ କରୁଛନ୍ତି ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଏବେ ଆମେ ଡ୍ୟୁଟି ଚାଲିବା ଚାଲ। ତାପରେ ରୁମ୍ରୁ ଚାଲି ଚାଲି ଆସି କମ୍ପାନୀ ଗେଟ୍ ପାଖରେ ଆସି ପହଞ୍ଚିଗଲି। ତ ଆମ କମ୍ପାନୀରେ ସ୍ମାର୍ଟଫୋନ୍ ଏଲାଉ ନାହିଁ। ତ ଏଇଠି ରହିଲି। ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାଅ ସମସ୍ତେ, ବାଏ।